ତମେ ଓଡ଼ିଆ ଲୋକ ତମେ କଣ ଜାଣିବ ବିରିୟାନୀର ସ୍ୱାଦ? ମୁଁ କିଛି ଜାଣିନି, ପାଇଁ କହୁଛି କ୍ଷୀର କ୍ଷୀର ଆଉ ମାଂସ ମାଂସ। ଆରେ କ୍ଷୀର କଣ ମାଂସ କଣ କଣ ଚାଲିଛି ଏଠି? ଏ ବୁଢା ସାରା ଚାଲା କାଢି ଶାନ୍ତି ଶାନ୍ତି ତମେ ଟିକେ ଶାନ୍ତି ବସିଲ। ଆଗ ଦି ଜଣ ଯାକ ମୁଁ ଦି ଜଣ ଯାକୁ ଦେଖୁଛି ବାବା, ଦି ଜଣଙ୍କୁ ଦେଖୁଛି। ବାପରେ ବାପରେ, କ୍ଷୀର କ୍ଷୀର ମାଂସ ମାଂସ ଦେଖି ଦେଖି। କଣ ହେଇଛି ତମର? ରାତି ସାରା ନିଦ ହଉନି, ଖାଲି ଛଟପଟ ଲାଗୁଛି, ଗାଣ୍ଠି ଜାଙ୍ଗ ସବୁ ପେନ୍ ହଉଛି, ବିନ୍ଧା ଛିଟକା କରୁଛି। ଦିଦି ଛାତି ଭିତରଟା ଖାଲି କଣ କଣ ହଉଛୁ, ରାତି ହେଲେ ପବନ ଠେଲୁଛି। ଗୋଲୋକ ତମର ଆସ୍ଥମା ମାନେ ଶ୍ୱାସ ବେମାରୀ ହେଇଛି, ତମକୁ ଛେଳି ଗୁଡ଼ର ସୁରୁଆ ପିଇବା ପାଇଁ ପଡିବ। ରାମ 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 ରାମ। କଲିମ ଜି, ତମର କ୍ୟାଲସିୟମ ଅଭାବ ଅଛି, ତମକୁ ଗାଈ କ୍ଷୀର ଖାଇବା ପାଇଁ ପଡିବ। କ୍ଷୀର ନହେଲେ ମର କ୍ୟା କହିବି ଦିଦି, ଆମ ଭିତରେ କିଛି ନାହିଁ, ଏଇ ସଂସାର ଜଞ୍ଜାଳ ଭିତରେ ଫୁର୍ସତ ମିଳୁ ନାହିଁ। ଯେତେବେଳେ ଟିକେ ଟାଇମ୍ ପାଉଛି ଏମିତି ଥଟା ମଜା ନକଲେ ଏ ଧନୀ ଲୋକ ଗୁଡାକ ଆମକୁ ମେସିନ କରିଦେବେ ଦିଦି, ମେସିନ। ମୁଁ କଣ ଜାଣିନି ତମ ଭିତରେ କିଛି ନାହିଁ ବୋଲି? ତମେ ସିନା ପାଠ ସାଠ ପଢିନ, କିନ୍ତୁ ପ୍ରକୃତ ପାଠ କଣ ତମେ ବୁଝିଛ? ଅସୁବିଧା ହଉଛି ସେଇଠି, ଯୋଉମାନେ ବହୁତ ପାଠ ସାଠ ପଢିଛନ୍ତି। ଦିଦି ପଇସା, ତମ ପାଖରେ ପଇସା ଥିଲେ ତମେ କଣ ମୋ ପାଖକୁ ଆସ୍ଥା? ତ ଯାଉଛି ରେ ବାବା, ଯାହା ସିନା ପ୍ରକୃତ ହୋଇଦବନି, ଓଷ ଛୁଇଲେ ପୁଣି ଆସିବ। କମ୍ପାଉଣ୍ଡର ରିଟା, ଜଲ୍ଦି ଆସ, କଣ ଏତେ ଡେରି କରୁଛ? ମ ବୁଢ଼ୀ ହେଇଗଲେଣି ତମେ ବୁଝିଲ? କାହିଁକି ଏମିତି ପାଟି କରୁଛୁ? ଧାରେ ବୁଢ଼ୀ ନୁହେଁ ଆଉ କ'ଣ, ମୋର ଯଦି ୟଙ୍ଗ ଟାଇମ୍ରେ ଗୋଟେ ବୟଫ୍ରେଣ୍ଡ ଥାଆନ୍ତା ନା, ସେ ବି ତୋ ଭଳିଆ ଏମିତି ବ୍ୟସ୍ତ ହେଇ ଡାକି ନଥାନ୍ତା, ବୁଝିଲୁ? ମୁଁ କ'ଣ ତମ ବୟଫ୍ରେଣ୍ଡଠୁ କମ୍? ମୋ ପରିକା ହ୍ୟାଣ୍ଡସମ୍ କ୍ୱାଲିଫାଇଡ୍ ଡ୍ୟାସିଂ କ୍ୟାଣ୍ଡିଡେଟ୍ ତମକୁ ଆଉ ମିଳିଥାନ୍ତା? ଆରେ ଏ ଫଟୋଟା କାହାର? ଏଇ ଫଟୋଟା ଶେଖ ଅବଦୁଲ ରହମାନ ୟୁସୁଫଙ୍କର, ସବୁଠୁ ସ୍ମାର୍ଟ, ସବୁଠୁ ୟଙ୍ଗେଷ୍ଟ, ସବୁଠୁ ହ୍ୟାଣ୍ଡସମ୍ ଆଉ ଏଜୁକେଟେଡ୍ ବି। ହାଏ କେତେ ଖୁବସୁରତ ପିଲାଟେ ହେଇଛି, ନୁହେଁ ସିମି? ହଁ ଚଳିବ ଯେ। ଚଳିବ ତ, ତାହେଲେ ରିସ୍ତା ପକ୍କା? ହଁ ଅବୁ ହଁ କରିଦିଅ। ଓଏ ଦାଦିଅ ମା, କାହା ରିସ୍ତା କି ରିସ୍ତା? ତୋର ଆଉ ୟୁସୁଫ ମିଆଙ୍କର। ଦିୱାନୀ ହୋ ଗଈ କ୍ୟା? ମୋର ଏବେ ନିକାହ କରିବାର ନାହିଁ। ନିଷ୍ପତ୍ତି ସରିଛି, ତୋର ନିକାହ ୟୁସୁଫ ମିଆଙ୍କ ସହିତ ହବ। ଚାଚି ବୁଝ ନା ଚାଚାଙ୍କୁ, ମୋର ଏବେ ଗ୍ରାଜୁଏସନ ବି ସରିନି, ମୁଁ ନିକାହ କରିବିନି। ତମ ଜାଗାରେ ମୁଁ ହେଇଥିଲି ନା, ଏଇ ସୁଯୋଗ କେବେ ବି ଛାଡ଼ି ନଥାନ୍ତି। ଅବୁ ତୁମେ କୁହ ନା, ମୁଁ ନିକାହ କରିବିନି, ମୁଁ ପଢ଼ିବି। ଆରେ ମୁଁ ବି ବହି ଚାହୁଁଥିଲି ବେଟା, ଲେକିନ୍ ୟୁନାନୀ ଔଷଧର ଡାକ୍ତର କଥା ଶୁଣି ଇରାଦା ବଦଳାଇଥିଲି। ତୋର ବାବୁ ୟୁନାନୀ ଡାକ୍ତର, ତୋର ହୋନେବାଲା ସୋହର ୟୁନାନୀ ଡାକ୍ତର, ଆରେ ଏମିତି ମୌକା କ'ଣ ବାର ବାର ଆସିବ? ମୋ କଥା କେହି ବୁଝୁନାହାନ୍ତି, କହୁଛନ୍ତି ନିକାହ କରିଦେବେ। ତୁମେ ଦେଖ ରହିଅ ନା, ତୁମରି ବଚ୍ଚି କେତେ ପରେଶାନ ହଉଛି। ସିମି ବେଟା, ଚାଚା ପ୍ଲିଜ, ମୁଁ ନିକାହ କରିବିନି, ମୁଁ ପଢ଼ିବି। ଠିକ୍ ହେ ବେଟା, ତୁ ନିକାହ ମତ କର, ପାଠ ପଢ଼। କିନ୍ତୁ ଚାଚା ଜନ୍ମ ମାନେ? ଆମେ ତୋ ସହିତ ମଜାକ କରୁଥିଲୁ, ତୁ ଯେମିତି ନାକ କାନ୍ଦୁନି ନା, ଇସ୍ଲି ସେଇଟା ତୋର ଚାଚି ଜାନର ରିସ୍ତେଦାର ଫଟୋ। ପ୍ରଫେସର ସବୁ ମିଛ, ଜାଣିଛ ଏସବୁ ପ୍ଲାନିଂ କାହାର? ମଜା ତ ସମସ୍ତେ ନେଲ, ମତେ କେ ନଉଛ? ଜସ୍ମିନ କି ବଚ୍ଚା ଥ୍ୟାଙ୍କ ୟୁ ରିଟା ଡାର୍ଲିଂ। ମୁଁ ଗତ 4 ବର୍ଷ ଇଞ୍ଜିନିୟରିଂ କଲା ଭିତରେ
ପ୍ରତ୍ୟେକ ଶୁକ୍ରବାର ତୁମକୁ ଆଣିକି ଏଠି ଛାଡ଼ୁଛି। ତମେ ତ କାହିଁ ମୋତେ କେବେ କହିନ ଏଇଟା କାହା ଘର ବା କେବେ ଭିତରକୁ ଡାକିନ। ଏଇ ଚାରି ବର୍ଷ ଭିତରେ ଏଇ ପ୍ରଶ୍ନ ତୁ ମୋତେ କେତେ ଥର ପଚାରିଛୁ? ଅନେକ ଥର। ମୁଁ କ'ଣ ଉତ୍ତର ଦେଇଛି? ତୋର ଏଥର ମୁଣ୍ଡ ପୁରେଇବା ଦରକାର ନାହିଁ। ବାସ୍ ମୋତେ କନ୍ଦଉଛୁ? ହଁ ମୁଝସେ ପଙ୍ଗା କ୍ୟା ସରି? ହଁ କ୍ୟା ସରି? ହଉ ଠିକ ଅଛି, ନ କହିଲେ ନାହିଁ ମୁଁ କ'ଣ ବାରମ୍ବାର ପଚାରୁଥିବି। ବାଏ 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 ରିଟା। ଆସୁଛି ଆଜ୍ଞା। ଆରେ ରିତା ଦିଦି ଆସନ୍ତୁ ଆସନ୍ତୁ। ନମସ୍କାର। କେମିତି ଯେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ହିଁ ଜାଣିପାରୁନି। ପ୍ରକୃତରେ ସିମିର ପୈଦା ହେଲା ଦିନରୁ ହର ଶୁକ୍ରବାର ଆପଣ ମୋ ଘରକୁ ଆସି ମୋତେ ଧନ୍ୟ କରୁଛନ୍ତି। ଆପଣ ଯେ ଏତେ ବଡ଼ କାମ କରୁଛନ୍ତି, ଲୋକଙ୍କୁ ଔଷଧ ଦେଇ ତାଙ୍କର ଆଣ୍ଠୁଗଣ୍ଠି ବାତ ଭଲ କରୁଛନ୍ତି, ତାଙ୍କୁ ସୁସ୍ଥ କରୁଛନ୍ତି, ତାଙ୍କର ସେବା କରୁଛନ୍ତି, ତା ଛଡ଼ା ମୁଁ ତୁମ ଝିଅକୁ ଦେଖା କରିବା ପାଇଁ ଆସୁଛି। ଯାହା ହେଲେ ବି ତା ଜନ୍ମ ମୋରି ହାତରେ ହେଇଛି। ବେଗମ ଚାଲିଗଲା ପରେ ଧାଇମା ହିତ ତାର ମା ସିମି ସିମି ମୋ ଝିଅ କେମିତି ଅଛି? ବହୁତ ଭଲ। ଆଚ୍ଛା ଆଣ୍ଟି, ତମକୁ ଯିଏ ଛାଡ଼ିବାକୁ ଆସିଥିଲା ସେ କିଏ? ଆଚ୍ଛା ତୁ ଏ ପ୍ରଶ୍ନ ମୋତେ କେତେ ଥର ପଚାରିଛୁ? ଅନେକ ଥର। ମୁଁ କ'ଣ ଉତ୍ତର ଦେଇଛି? ଯେ ମୁଁ ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ବାସ୍ ତୋର ଏଥିରେ ମୁଣ୍ଡ ପୁରିବା ଦରକାର ନାହିଁ। ଖାଲିଦା ଖାଲିଦା ସିମି ଜଲ୍ଦି ନିକଲୋ, ବାବା କେ ମଜାର ଜାନା ହେ। ଆବେ ଜୟ ଶ୍ରୀରାମ କହି କହି ତୁ ଜୟ ସୂରିଆ ହେଇଗଲୁ, କଲେଜ ଯିବୁନି କେବେ? ଘଟବର ଆଜ୍ଞା, ଏସବୁ କେମିକାଲ, ଇଟ୍ କୁଡ୍ ବି ଡେଞ୍ଜରସ୍। ହ୍ୟାଲୋ ସୋହିତ, ହଁ ଟିକେ ପରେ ଫୋନ୍ କର, ମୁଁ ଏବେ ଗୋଟେ ପଦାର୍ଥଟି ଆବିଷ୍କାର କରୁଛି। ହଁ ଏଇଟା ତମ ପାଇଁ ଲାଷ୍ଟ ପାଣି, ୟା ପରେ ତମେ ନହେଲେ ମୁଁ। କୁଆଡୁ କୁଆଡୁ ଆସୁଛୁ? ଚାଲ ଦୁଇ ଓଭର ବ୍ୟାଟିଂ କରିଦବା, ଟଙ୍କା 200 ମିଳିବ। ବ୍ୟାଟିଂ କରିବା ପୂର୍ବରୁ ଚାଲ ଟିକେ ମଜାର ଆଡ଼େ ଯିବା। ତୁମ ଧର୍ମ ନଷ୍ଟ କରିବୁ ନା କ'ଣ? ଜୟ ଶ୍ରୀରାମ ଜୟ ଶ୍ରୀରାମ। ନାଇଁ ସାଙ୍ଗ, ପ୍ରତିଦିନ ନମାଜ ପୂର୍ବରୁ ସେ ମଜାର ଭିତରୁ ଗୋଟେ ଅଦ୍ଭୁତ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟର ଆବାଜ ଶୁଭେ। ମୁଁ ଜାଣିପାରୁନି ସେ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟଟା କ'ଣ, ଆଉ ତୁ ତ ଜାଣିଛୁ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ପ୍ରତି ମୋର କେତେ ୱିକନେସ୍। ତୁ ତ ଏମିତି ସ୍ୱପ୍ନରେ ବି ମ୍ୟୁଜିକ୍ ବଜାଉ। ଯିବା, କାହାକୁ ଗୋଟେ ଟୋପି ପିନ୍ଧିବାକୁ ପଡ଼ିବ। ଟୋପି ପିନ୍ଧେଇବାକୁ ନୁହେଁ, ଆଉ ପିନ୍ଧିବାକୁ ପଡ଼ିବ।